ଏଇଠି ଶୁଣୁଛ, ଜଲ୍ଦି ଜଲ୍ଦି ବାହାର। ଆଜି ଆମେ ଶ୍ୱଶୁର ଘର ଯିବା ବୁଲିବାକୁ। ଆଜି ତୁମର କ'ଣ ହେଇଛି କି? ହଠାତ୍ କିନା କାହିଁକି ଶ୍ୱଶୁର କଥା ମନେ ପଇଲା? ଆଜି କ'ଣ ଅଫିସରୁ ଏତେ ଜଲ୍ଦି ପଳେଇ ଆସିଲ? ତୁମକୁ ତ ମୁଁ ଏବେ କହିଲି ନା ଶ୍ୱଶୁର ଘର ଯିବା ପାଇଁ। ଜଲ୍ଦି ଜଲ୍ଦି ବାହାର, ଶ୍ୱଶୁର ଘର ଯିବା। ହଉ ଠିକ୍ ଅଛି, ମୁଁ ଶାଢ଼ୀ ପିନ୍ଧିବି ନା ଡ୍ରେସ୍ ପିନ୍ଧିବି? ତୁମ ଇଚ୍ଛା, ଯାହା ପିନ୍ଧୁଛ ପିନ୍ଧ, ହେଲେ ଜଲ୍ଦି ବାହାର। ଆଜି ମୁଁ ବହୁତ ଖୁସି ଅଛି। କ'ଣ ହେଇଛି କି ତୁମର ଆଜି ଏତେ ଖୁସି କାହିଁକି? ଆଜି ଆମ ବସ୍ଙ୍କ ୱାଇଫ୍କୁ କିଏ ନେଇକି ପଳେଇଛି। କେମିତି ନେଲା? କାରରେ ନେଲା ନା ବସ୍ରେ ନେଲା? ସେ ତାଙ୍କ ୱାଇଫ୍କି ଯୋଉଥିରେ ନେଉ, ତୁମେ ଜଲ୍ଦି ବାହାର, ଆମେ ଯିବା। ହଉ ଠିକ୍ ଅଛି, ତୁମେ ବ୍ୟସ୍ତ ହୁଅନି, ମୁଁ ବାହାରୁଛି। ତୁମେ ତ କହିଲନି ମୁଁ ଶାଢ଼ୀ ପିନ୍ଧିବି ନା ଡ୍ରେସ୍? ଯାହା ତୁମକୁ ଭଲ ଲାଗୁଛି। ତୁମେ ତ ଜାଣିଛ ମୋତେ କୋବି ଆଳୁ ମଝି ଝୋଳଟା ଭଲ ଲାଗେ ଖାଇବାକୁ। ଖାଇବା କଥା ବନ୍ଦ କର। ଖାଇବା କଥା ବନ୍ଦ କରିବି ତ ଆଉ କେଉଁ କଥା କହିବି? ତୁମେ ତ କହିଲ କୁହ। ହଉ ଠିକ୍ ଅଛି, କହିବାର ଅଛି ଯଦି ଶ୍ୱଶୁର ଘର ବିଷୟରେ କିଛି କୁହ। ତୁମ ବାପା ମା ବହୁତ ଖଡ଼ୁସ ଅଛନ୍ତି, ମୋତେ ଜମା ବି ଠିକ୍ ସେ ଦେଖୁନାହାନ୍ତି। ଆରେ ମୋ କଥା ବୁଝିପାରୁଛ ତ ଠିକ୍ ସେ? ମୋ ଶ୍ୱଶୁର ଘର ମାନେ ତୁମ ବାପ ଘର ହେଲା। ଓହୋ, ସେମିତି କହିବା କଥା ନା। ମୋ ବାପ ଘର ବିଷୟରେ ପଚାରୁଛ ବୋଲି? ମୋ ବାପ ଘର ତ ମୁଁ ବହୁତ ଦିନ ହେଲା ଯାଇନି, କେମିତି କହିବି ତାଙ୍କ ବିଷୟରେ? ଯେବେ ଯିବି ତାଙ୍କୁ ଦେଖା ଚାହାଁ କରିକି ତୁମକୁ କହିବି ହେଲା। ତାହେଲେ ତୁମେ ଟାଇମ୍ ୱେଷ୍ଟ କରୁଛ କାହିଁକି? ଜଲ୍ଦି ଜଲ୍ଦି ବାହାରି ଯାଅ, ସାଙ୍ଗ ହେଇକି ଯିବା। ହଉ ଠିକ୍ ଅଛି, କେଉଁଥିରେ ଯିବା ଆମେ? ବସ୍ରେ ନା ବାଇକ୍ରେ? ତୁମେ ଟାଇମ୍ ୱେଷ୍ଟ ନ କରିକି ଜଲ୍ଦି ବାହାର, ତାପରେ କେଉଁଥିରେ ଯିବା ମୁଁ କହିବି ସେ ବିଷୟରେ। ଟାଣଟାଣ ମୁଁ ବାହାରିଗଲି। ଏଥର ମୋତେ କେଉଁଥିରେ ନେବ କୁହ? ବସ୍ରେ ଯିବା ହେଲା। ହଉ ଠିକ୍ ଅଛି, ବସ୍ର ଆଗ ସିଟ୍ରେ ବସିବା ନା ପଛ ସିଟ୍ରେ ବସିବା? ସେଇ ବିଷୟରେ ତୁମେ ମୋତେ ନ ପଚାରି କଣ୍ଟ୍ରାକ୍ଟରକୁ ପଚାର। ଆମେ ତ ତାଙ୍କ ଘରୁ ବାହାରିନେ, ପଚାରିବି କଣ୍ଟ୍ରାକ୍ଟରକୁ ମୁଁ କେମିତି? ତୁମେ ତୁମ ବକର ବକର କଥାବାର୍ତ୍ତା ବନ୍ଦ କଲେ ସିନା ଯିବା। ଏଇ ଏମିତି କ'ଣ କହୁଛ? ମୋତେ ବହୁତ ଲାଜ ଲାଗୁଛି। ସତରେ ତୁମକୁ ଲାଜ ଲାଗୁଛି? ଯେମିତି ନୂଆ ନୂଆ ବାହା ହେଇକି ଆସିଛ ବୋଧେ, ଆଉ ନୂଆ ବୋହୂ ଆଉ। ଆଉ କ'ଣ ମୁଁ ପୁରୁଣା ବୋହୂ କି? ମ୍ୟାରେଜ୍ କାମ 10 ବର୍ଷ ହେଇଗଲାଣି, ତୁମେ ଆଉ କ'ଣ ନୂଆ ହେଇକି ଅଛ କି? ଓହୋ, ଅଫିସରେ ଗୋଟେ ରଖିଛ, ସେଥିଲାଗି ମୁଁ ପୁରୁଣା ଲାଗୁଛି ନା? ଭଗବାନଙ୍କ ଆଶୀର୍ବାଦରୁ ଯଦି ମିଳିଯାଆନ୍ତେ ଗୋଟେ ଅଫିସରେ ମୁଁ ରଖିଦିଅନ୍ତି। ବାଡ଼ିଖିଆ କ'ଣ କହିଲୁ? ତତେ ଆଉ ଅଫିସରେ ଯାହାକୁ ରଖିଛୁ, ଦୁଇ ଜଣ ଯାକକୁ ମିଶିକି ଝାଡ଼ୁରେ ପିଟିବି, ଏକାଥରେ ପ୍ରେମ କରିବା ଛାଡ଼ିଯିବ। ଆଲୋ ମା, ମୋତେ କ୍ଷମା କର, ମୁଁ କାହାକୁ ରଖିନି। ହଉ ବାଡ଼ିଖିଆ, ମୁଁ ତତେ ଆଜି ଛାଡ଼ି ଦେଉଛି। ହଉ, ସେ ବାଜେ କଥା ବନ୍ଦ କର ଏଥର। ଓହୋ, ମୋ କଥାରେ ତମକୁ ଖରାପ ଲାଗୁଛି କି? ହଁ, ଦେହରେ ଛୁଞ୍ଚି ଭଳିଆ ଗଳି ଯାଉଥିବ। ହଉ ଠିକ୍ ଅଛି, ମୋର ଆଉ କୁଆଡ଼େ ଯିବା ଦରକାର ନାହିଁ ଲୋ ବାପ। ଏଇ ମୋତେ ଆଜି ମୋ ବାପ ଘର ନେଇକି ଯିବ କହିଛ, ନ ନେଲେ ମୁଁ ତୁମକୁ ଜମା ବି ଛାଡ଼ିବିନି। ତୁମେ ମୋତେ କେଉଁ ଛାଡ଼ୁଛ କି? କ'ଣ କହିଲ? ଆଉଥରେ କହିଲ? ନାଇଁ କିଛି ନୁହଁ, ନିଜକୁ ନିଜ କହୁଥିଲି। ସେ ପାଗଲା ଭଳିଆ ହବା ବନ୍ଦ କର। ତୁମେ ତ ରେଡ଼ି ହେଇକି ଅଛ, ହଉ ଚାଲ ଯିବା ତୁମ ବାପ ଘର। ହଉ ଚାଲ ସାଙ୍ଗ ହେଇକି ଯିବା ଆଉ।